ସତରେ କ'ଣ ହନୁମାନ ବନ୍ଦୀ ଅଛନ୍ତି? ହନୁମାନଙ୍କୁ ବନ୍ଦୀ କଲା କିଏ? ଆଜି ଜାଣିବା ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ହନୁମାନ ଭକ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଶା ରାଜ୍ୟ ପୁରୀ ଜିଲ୍ଲା ଜଗନ୍ନାଥ ମନ୍ଦିର। ମନ୍ଦିର ବାହାରେ ସମୁଦ୍ରର ଗର୍ଜନ। ମନ୍ଦିର ଭିତରେ ଶୁଭାଯାଏ ନାହିଁ କାହିଁକି ସମୁଦ୍ରର ଗର୍ଜନ? ପୌରାଣିକ କଥାବସ୍ତୁ ଅନୁସାରେ ଜଗନ୍ନାଥ ବିଶ୍ରାମ କରିପାରୁନଥିଲେ, କାରଣ ପାଖରେ ଥିଲା ସମୁଦ୍ର। ସମୁଦ୍ରର ଗଁ ଗଁ ଶବ୍ଦ ଜଗନ୍ନାଥଙ୍କୁ ବିଶ୍ରାମ କରିବାକୁ ଦେଲା ନାହିଁ। ଜଗନ୍ନାଥ କହି ମଧ୍ୟ ପାରିଲେ ନାହିଁ, କାରଣ ସମୁଦ୍ର ହେଉଛନ୍ତି ଜଗନ୍ନାଥଙ୍କ ଶ୍ୱଶୁର। ଶେଷରେ ବୁଦ୍ଧି ବିଚାରି ସେ ହନୁମାନଙ୍କୁ ସ୍ମରଣ କଲେ। ସେବେଠାରୁ ହନୁମାନ ଦକ୍ଷିଣ ଦ୍ୱାରରେ ଥିବା କନପଟା ମନ୍ଦିରରେ ରହି ସମୁଦ୍ରର ଗର୍ଜନକୁ ଶାନ୍ତ କଲେ। ହନୁମାନ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ଯାଉଥିଲେ, ପଛେ ପଛେ ସମୁଦ୍ର ଦେବତା ମଧ୍ୟ ଚାଲି ଆସୁଥିଲେ। ସମୁଦ୍ର ଦେବତା ଆସିବା କ୍ଷଣେ ନଗରବାସୀ ଭୟଭୀତ ହୋଇଯାଉଥିଲେ, କାରଣ ଘର ଦ୍ୱାର ସବୁଆଡ଼େ ସମୁଦ୍ରର ପାଣି ପଶି ଯାଉଥିଲା। ନଗରବାସୀ ଜଗନ୍ନାଥଙ୍କୁ ଗୁହାରି କଲେ। ଗୁହାରି ଶୁଣି ଜଗନ୍ନାଥ ହନୁମାନଙ୍କୁ ମନ୍ଦିର ଦ୍ୱାରରେ ବାନ୍ଧି ଆବଦ୍ଧ କରିଦେଲେ। ସେହି ଦିନଠାରୁ ପୁରୀ ଶ୍ରୀମନ୍ଦିର ଭିତରେ ସମୁଦ୍ରର ଗର୍ଜନ ଶୁଭାଯାଏ ନାହିଁ। ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।